ବଙ୍ଗଳାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ଯିଏକି ଭାରତରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ଦିଆଯାଇଥିବା ଫାଶୀ ଦଣ୍ଡ କ'ଣ ସତରେ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ବଙ୍ଗଳାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ଭାରତର ପରମ ବନ୍ଧୁ ଥିଲେ। ଭାରତ ସମର୍ଥନରେ ସବୁ କ୍ଷେତ୍ରରେ ଅଧିକାଂଶ କ୍ଷେତ୍ରରେ ଭାରତକୁ ସମର୍ଥନ କରୁଥିଲେ ଆଉ ପାକିସ୍ତାନକୁ ବିରୋଧ କରୁଥିଲେ। ଆଉ ତାଙ୍କ ଶାସନ ସମୟରେ ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ ବାଂଲାଦେଶ ମାଟିରୁ କେବେ ହେଉନଥିଲା। ତେଣୁ ଭାରତ ପାଇଁ ବହୁତ ଅନେକ ସୁବିଧା ସେ କରିଥିଲେ। ତେବେ ସମସ୍ୟା ହେଲା ତାଙ୍କୁ ଶାସନ ଗାଦିରୁ ହଟେଇ ବିଭିନ୍ନ ପ୍ରକାର ବିପ୍ଳବ ଟାଇପ୍ର ପରିସ୍ଥିତି ସୃଷ୍ଟି କରି ତାଙ୍କୁ ଶାସନ ଗାଦିରୁ ହଟେଇ ବର୍ତ୍ତମାନ ମହମ୍ମଦ ୟୁନୁସ୍, ଯିଏକି ଆମେରିକା CIA ଦ୍ୱାରା ସମର୍ଥିତ, ସିଏ ବର୍ତ୍ତମାନ ଶାସନକୁ ନିଜ କବ୍ଜାରେ ରଖିଛନ୍ତି। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ସେ ଭାରତରେ ବର୍ତ୍ତମାନ ଶରଣ ନେଇଛନ୍ତି। ତେଣୁ ଭାରତକୁ ତାଙ୍କ ସରକାର ଆବେଦନ କରିଛି ଯେ ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ। ତେଣୁ ଏହି କ୍ଷେତ୍ରରେ ଭାରତ ସରକାର କ'ଣ ନିଷ୍ପତ୍ତି ନେବ? ବଙ୍ଗଳାଦେଶ ସହିତ ଭାରତର ପ୍ରତ୍ୟାର୍ପଣ ସନ୍ଧି ଅଛି। ତେଣୁ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ବଙ୍ଗଳାଦେଶ ଗୋଟେ ଯାହା କୁହନ୍ତି ବାନାନା ରିପବ୍ଲିକ୍, କଦଳୀ ବଣ ଗଣତନ୍ତ୍ର। ତେଣୁ ସେହି ପରିସ୍ଥିତିରେ ପ୍ରତ୍ୟାର୍ପଣ କରିବା ଆବେଦନ ବି ଭାରତ ଗ୍ରହଣ ନ କଲେ କିଛି ଅସୁବିଧା ହେବନି। ସେଠି ସେମାନଙ୍କର ଯେଉଁ ଆନ୍ତର୍ଜାତୀୟ ଅଦାଲତ ବୋଲି କହୁଛନ୍ତି, ସେମିତି କିଛି ଆନ୍ତର୍ଜାତୀୟ ଅଦାଲତ ନୁହଁ। ସେମାନେ ତା ନାଁ ଦେଇଛନ୍ତି ଆନ୍ତର୍ଜାତୀୟ ଅଦାଲତ। ପ୍ରକୃତରେ ସେ ଯେଉଁ ନ୍ୟାୟାଳୟ ଯେଉଁ ଫାଶୀ ଦଣ୍ଡ ଶୁଣେ, ସେ ଆନ୍ତର୍ଜାତୀୟ ଅଦାଲତ ନୁହଁ, କିନ୍ତୁ ନାଁ କେବଳ ଆନ୍ତର୍ଜାତୀୟ ଅଦାଲତ ରହିଛି। ତେଣୁ ଭାରତ ତାଙ୍କୁ କେବେ ହେଲେ ବାଂଲାଦେଶ ହାତରେ ସମର୍ପଣ କରିବନି। ସମର୍ପଣ କଲା ମାନେ ବାଂଲାଦେଶ ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ହେଇଯିବ। ତେଣୁ ଭାରତ ଏଇଭଳି କଲେ ଆଗକୁ ବିଭିନ୍ନ ଅସୁବିଧାରେ ପଡ଼ିବ, କାହିଁକିନା ଆଗକୁ ପୁଣି ବି ସମୟ ବଦଳିପାରେ। ସେ ସମୟରେ ଭାରତ ସମର୍ଥିତ ସରକାର ସେଠି ଗଠନ ହେଇପାରେ। ତେଣୁ ଭାରତ ଉପରେ କେହି ବିଶ୍ୱାସ କରିବେନି। ଆନ୍ତର୍ଜାତିକ ଚାପ ବି ଭାରତ ଉପରେ କିଛି ପଡ଼ିବନି ସେ ବିଷୟରେ ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ବାଂଲାଦେଶ ସରକାର ମହମ୍ମଦ ୟୁନୁସ୍ ଅଧୀନରେ ଚାଲିଛି, ଯିଏକି ନିର୍ବାଚିତ ହେଇନାହାନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଅନେକ ଲୋକ ଭାବୁଛନ୍ତି ଯେମିତି ସତରେ ତାଙ୍କୁ ଫାଶୀ ହେବ, ସେମିତି କିଛି ହେବନି। ତାଙ୍କର କୌଣସି ଅସୁବିଧା ହେବନି। ଆଗକୁ ବରଂ ଏଇଭଳି ପରିସ୍ଥିତି ହୋଇପାରେ, ମହମ୍ମଦ ୟୁନୁସ୍ ଶାସନରୁ ବିଦାୟ ହେଇପାରନ୍ତି। ତେଣୁ ଆଗକୁ ଶେଖ୍ ହାସିନା ପାର୍ଟି ଯେଉଁ ଆୱାମ ଲିଗ୍, ସେ ଶାସନକୁ ଆସିପାରେ। ସେ ସମୟରେ ପୁଣି ଶେଖ୍ ହାସିନା ଫେରିଯିବେ। ତେଣୁ କିଛି ଅସୁବିଧା ହେବନି।